ପୂର୍ବରୁ ଉଦଣ୍ଡି ସୀତା ହେଉଛି ସ୍ୱାମୀ ସ୍ତ୍ରୀଙ୍କ ଷ୍ଟ୍ରଗଲ୍, ଏଇଟା ହେଉଛି ବାପ ଝିଅଙ୍କ ଷ୍ଟ୍ରଗଲ୍, ବାପ ଝିଅଙ୍କ କଥା। ତେଣୁ ଏଇଟା କମ୍ପ୍ଲିଟଲି ନାଁଟା ଉଦଣ୍ଡି ସୀତା ରିମେକ୍ ନାଁରେ ହେଇଛି, କିନ୍ତୁ କଣ୍ଟେଣ୍ଟ ହେଉଛି ପୁରା ନୂଆ। ସେ ଗୀତ କଥା ଯେତେବେଳେ କହିଲେ ଆମେ ସେଇ ଗୀତରୁ ଦୁଇ ପଦ ଶୁଣିଦେବା, କାହିଁକି ନା ଆପଣ ଯେହେତୁ ଏବେ ଉଦଣ୍ଡି ସୀତା ପାଲଟିଛନ୍ତି। ଆକାଶ ଛୁଇଁଲା ପୃଥିବୀ ଓଦା, କାନ୍ଦି କାନ୍ଦି ଝିଅ କରେ ବାପାକୁ ବିଦା। ଟୁକୁ ମୁସିଲ ଟୁକେଇ ମୁସି, ବାପା କାହିଁକି ଯାଇଛି ରୋଷି, ତାକୁ ଖୋଜିଲେ ପାଇବନି ଲୋ। ସୀତାଲୋ ଆଜି ଜଳୁଛି କାହାର ଚିତାଲୋ, ସୀତାଲୋ ଆଜି ଜଳୁଛି କାହାର ଚିତାଲୋ। ଥ୍ୟାଙ୍କ ୟୁ। ବଢ଼ିଆ ଗୀତ ଗାଇଲେ। ପୂର୍ବର ଉଦଣ୍ଡି ସୀତା, ଏବେର ଉଦଣ୍ଡି ସୀତା, ଦୁଇଟା ଭିତରେ କ'ଣ ତଫାତ୍ ଆପଣ ଦେଖୁଛନ୍ତି ପାର୍ଥକ୍ୟ? ପୂର୍ବରୁ ଉଦଣ୍ଡି ସୀତା ହେଉଛି ସ୍ୱାମୀ ସ୍ତ୍ରୀଙ୍କ ଷ୍ଟ୍ରଗଲ୍, ଏଇଟା ହେଉଛି ବାପ ଝିଅଙ୍କ ଷ୍ଟ୍ରଗଲ୍, ବାପ ଝିଅଙ୍କ କଥା। ତେଣୁ ଏଇଟା କମ୍ପ୍ଲିଟଲି ନାଁଟା ଉଦଣ୍ଡି ସୀତା ରିମେକ୍ ନାଁରେ ହେଇଛି, କିନ୍ତୁ କଣ୍ଟେଣ୍ଟ ହେଉଛି ପୁରା ନୂଆ, ଯେଉଁଟାକି ଆମର ହେଉଛି ଫାର୍ମର୍ସ ମାନଙ୍କ ପାଇଁ, ଚାଷୀ ଭାଇମାନଙ୍କ ପାଇଁ ଏଇ ଫାର୍ମର୍ସଟି ହେଇଛି, ଏଇ ଫିଲ୍ମଟି ହେଇଛି। ମୁଁ ବହୁତ ପ୍ରାଉଡ୍ ଫିଲ୍ କରୁଛି କି ମୁଁ ଗୋଟେ ଅରିଜିନାଲ୍ କଣ୍ଟେଣ୍ଟରେ ଫିଲ୍ମ କରିଛି, ଯେଉଁଟାକି ଓଡ଼ିଶା ଦର୍ଶକ ବନ୍ଧୁମାନେ ଚାହୁଁଛନ୍ତି କି ଆମେ ଓଡ଼ିଆର ଅରିଜିନାଲ୍ କଥା ଶୁଣିବା ପାଇଁ ଚାହୁଁଛୁ, ଜାଣିବା ପାଇଁ ଚାହୁଁଛୁ, ଆମ ଓଡ଼ିଶା ମାଟିର କାହାଣୀ ଆମେ ଆମେ ଫିଲ୍ମରେ ଦେଖିବା ପାଇଁ ଚାହୁଁଛୁ। ତେଣୁ ମୁଁ ବହୁତ ପ୍ରାଉଡ୍ ଫିଲ୍ କରୁଛି କି ଉଦଣ୍ଡି ସୀତା ଗୋଟେ ନୂଆ କଣ୍ଟେଣ୍ଟରେ ଫାର୍ମର୍ସମାନଙ୍କ ପାଇଁ, ଆମ ଚାଷୀ ଭାଇମାନଙ୍କ ପାଇଁ ଆମେ ଏଇ ମୁଭିଟି ତିଆରି ହୋଇଛି କମ୍ପ୍ଲିଟଲି। ତେଣୁ ଏକଦମ ସେଇଟା ଗୋଟେ ଅଲଗା କଣ୍ଟେଣ୍ଟ, ଏଇଟା ପୁରା ଡିଫରେଣ୍ଟ କଣ୍ଟେଣ୍ଟ।